କଳାହାଣ୍ଡି ନର୍ଲା ବ୍ଲକ ଡଙ୍ଗରମାଲ ଗାଁର ଦୁରାବସ୍ଥା। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ଗାଁରେ ପହଞ୍ଚି ପାରୁନି ମୌଳିକ ସୁବିଧା। ଗାଁକୁ ଯିବାକୁ ହେଲେ ପାଖାପାଖି ଗୋଟିଏ କିଲୋମିଟରର ମାଟି ରାସ୍ତା ପାର ହୋଇ ଯିବାକୁ ପଡ଼ିଥାଏ। ଖରା ଦିନରେ ଚଳିଯାଏ, କିନ୍ତୁ ବର୍ଷା ଆରମ୍ଭ ହୋଇଗଲେ ରାସ୍ତା ଦେଇ ଯାଆ ସମ୍ଭବ ହୁଏ ନାହିଁ। ଚାଲିକରି ଯିବା ତ ଦୂରର କଥା, ମୋଟର ସାଇକେଲରେ ବି ଯିବା ଅସମ୍ଭବ। ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ, ସେହି ନଳକୂପରୁ ମଧ୍ୟ ପାଣି ବାହାରୁ ନାହିଁ। ଶୁଖିଲା କୂଅର ପ୍ରଦୂଷିତ ପାଣି ପିଉଛନ୍ତି ଗ୍ରାମବାସୀ, ନହେଲେ ପ୍ରାୟ ଗୋଟିଏ କିଲୋମିଟର ଦୂରରେ ଥିବା ଏକ ପୋଖରୀରୁ ପାଣି ଆଣିଥାନ୍ତି ଲୋକେ। ଆମର ଗାଁତି ଅଙ୍ଗନବାଡ଼ି ସେଣ୍ଟର ଲାଗି ଖୁବ ଅସୁବିଧା ହଉଛେ, ଛୁଆ ପିଲା ବେଶୀ ଅସୁବିଧା ହେଇଯାଉଛେ। ଅଙ୍ଗନବାଡ଼ି ସେଣ୍ଟର ଗୁଟେ ହେଲେ ଭଲ ହେତା, ଆମରୁ ବେଶୀ ଦୂରିଆ ବି ହେଇଯାଉଛେ। ଅଙ୍ଗନବାଡ଼ି ସେଣ୍ଟର ଗୁଟେ ନେଇ ନା ସବୁ ଗାଁ ମାନଙ୍କେ ହେଲା ନା, ଆମର ଗାଁତି ଇଟା ପଞ୍ଚାୟତ ଲୋକ କେ ନେଇ ଦେଲେ କି ବ୍ଲକ କେ ନେଇ ଦେଲେ ବି ନେଇ ହଉଛେ, ଆମକେ ନେଇକେ ଖୁବ ଅସୁବିଧା ହଉଛେ। ଅଙ୍ଗନବାଡ଼ି ସେଣ୍ଟର ଗୁଟେ ଆସୁ, ମେଟ ରାସ୍ତା ଅଛେ, ଏବେ ଖରା ମାସେ ଶୁଣି ଚଲି ଯିମୁ, ଅଷାଢ଼ ମାସେ କାଦୁ ଚିକଲ, ରାସ୍ତାଘାଟ ଭଲ ନେଇ, ଖରା ମାସର ଲାଗି ପାଣି ବି ସୁବିଧା ନେଇ, କେତେ ଗୁଲଗୁଲା ଅବସ୍ଥା ହେଇ ଯାଉଛୁ। ପାଣି ଟିକେ ଆମର ଗାଁକେ ସପ୍ଲାଇ ହଉ, ସପ୍ଲାଇ ପାଣି ନେଇ ଆବା, ଚୁଆ ଚୁଇଁ ବି ଶୁଖି ଯାଉଛେ, ବନ୍ଦେ ବି ପାଣି ପୁଣା କିଛି ନେଇ ନେ। ଗାଁରେ ପ୍ରାୟ 60ରୁ ଉର୍ଦ୍ଧ ପରିବାର ବସବାସ କରୁଛନ୍ତି, କିନ୍ତୁ ଅଧାରୁ ଅଧିକ ଲୋକଙ୍କୁ ମିଳିନାହିଁ ଆବାସ। ଝୁମ୍ପୁଡ଼ି ଘରେ ଜୀବନ କାଟୁଛନ୍ତି ଗରିବ ହିତାଧିକାରୀ। ଗାଁରେ ବୃଦ୍ଧ ବୃଦ୍ଧାଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରି ଥକି ଗଲେଣି, କିନ୍ତୁ ମିଳୁନାହିଁ କୌଣସି ଜବାବ। ଆମର ଘର ପିଛା ଗୋଟେ ଛୁଆ ଅଛି, ହେଲେ ଆଜିକାଲି କି ପାଣି ଅସୁବିଧା ହଉଛି, ଜଗାନେ ତାପରେ ପାଇପ ପାଣି ପାଇପ ବି ଲାଗିନି, ଛୁଆ ଥିଲେ କଣ କରମୁ, ପାଣି ବି ନେଇ ଛୁଆ ନା, ଗାଡିଆ ଗୋଟେ ଅଛେ 20 ଜଣ ବୋଲି ସେ ଗାଡିଆ ରେ ଯିଏ ଗାଧା ପାଧା କରୁଛୁ, ଛେଲି ମେଣ୍ଢା ଯାକ ବି ସେଠି ପାଣି ପିଉଛନ୍, ବୁଝିଲେ କି ନାଇଁ। ନଳଚୁଆ ବି ସକ୍ସେସ ନେଇ, ପାଣିଟା ଟିକେ ଟିକେ ବାହାରୁଛେ, ସେଥିରେ ଦି ବଜାରୁ ଟିକେ ଟିକେ ଚୁରଉଛନ୍, ରଖୁଛନ୍ ପାଣି, ପାଣି ନାଇଁ, ପଛେ ଗଲା ଲୋକ ପାଣି ନେଇ ପାଇବନା, ଆଗେ ଯେ 2-4 ଲୋକ ମାରିଲେ ପାଣି ଟିକେ ପାଇଲେ, ପଛର ଲୋକ ପାଣି ନେଇନା। ପ୍ରଶ୍ନ ଉଠୁଛି, କେବେ ଏହି ଗରିବଙ୍କ ଦୁଃଖ ଦେଖିବ ପ୍ରଶାସନ, କେବେ ଗ୍ରାମବାସୀଙ୍କୁ ମିଳିବ ରାସ୍ତା, କେବେ ମିଳିବ ଗାଁକୁ ଶୁଦ୍ଧ ପାନୀୟ ଜଳ। କଳାହାଣ୍ଡି ନର୍ଲାରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।